ଆଜି ଥିଲା ମାର୍ଗଶିର ମାସର ତୃତୀୟ ଗୁରୁବାର। ସକାଳ ଗାଧୁଆ ପୂଜା ସାରିଲା ପରେ କିଚେନ୍କୁ ମାନିଲି ଏଣ୍ଟ୍ରି। ତାପରେ ଏମିତି ଯେଉଁ ବିନା ପିଆଜ ରସୁଣର କଢ଼େଇ ମସଲା ବାହାର କଲି ଏବଂ କୋବି ଆଳୁକୁ କାଟି ତାକୁ ରିଫାଇନ୍ ଅଏଲ୍ ଦେଇ ହାଲକା ଫ୍ରାଏ କରିବାକୁ ଢାଙ୍କିଦେଲି। ଅଟା, ଚିନି, ଲୁଣ ଦେଇ ଅଟା ଚକଟି ଦେଲି ଏବଂ ମସଲା କଟାକଟି କରିଦେଲି। ଫ୍ରାଏ ହେଲା ଭିତରେ ମସଲା, ଜିରା ଏବଂ ଅଦାକୁ ବଟାବଟି କରିଦେଲି ଏବଂ ତାକୁ ଭଲ ଭାବରେ ଫ୍ରାଏ କରି କାଢ଼ି ଆଣିଲି। କଢ଼େଇରେ ହାଲକା ଗରମ ପାଣି ଦେଇ କଢ଼େଇକୁ ଭଲ ଭାବରେ ଧୋଇଦେଲି। ଗୋଟେ ବଡ଼ ଅଡ଼େଇଚକୁ ଫାଟି କଢ଼େଇରେ ସୋରିଷ ତେଲ ଦେଇ ସେଥିରେ ଅଳ୍ପ ଚିନି ଦେଇଦେଲି କଲର୍ ହେବା ପାଇଁ। ଆପଣ ଚାହିଁଲେ ନ ଦେଇପାରିବେ। ଗୋଟା ଜିରା କିଛି, ଗୋଟା ଧଣିଆ କିଛି, ତାପରେ କଟା ଟମାଟୋ, ଦୁଇଟି କଟା ଟମାଟୋ କାଟିଥିଲି, ତାକୁ ଦେଇ ଅଳ୍ପ ଲୁଣ ଦେଇଦେଲି ଟମାଟୋ ମେଲ୍ଟ ହେବା ପାଇଁ। ଅଦା ଜିରା ବଟା ଦେଇଦେଲି, କିଛି କଟା ଧଣିଆ ପତ୍ର ଦେଇଦେଲି ଏବଂ ଭଲ ଭାବରେ ମସଲା କଷିଲା ପରେ ବଟା ଯାଇଥିବା ପାଣି ଏବଂ ଧଣିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏବଂ ପଞ୍ଚଫୁଟଣର ମସଲା ମୁଁ ତିଆରି କରିଥିଲି ଘରେ। ଲବଙ୍ଗ, କଳା ମରିଚ, ପଞ୍ଚଫୁଟଣ, ବଡ଼ ଅଳେଇଚ, ଛୋଟ ଅଳେଇଚ, ସେ ମସଲା ଦେଇ ଶିଳବଟା ପାଣି ଦେଇ ଭଲ ଭାବରେ ମସଲାକୁ କଷିଦେଲି। 2 ମିନିଟ୍ ପାଇଁ ତାକୁ ଢାଙ୍କି ରଖିଦେଲି। କସ୍ତୁରୀ ମେଥି ଦେଲି। ମସଲା ଭଲ ଭାବରେ ହେଇଗଲା ପରେ କୋବି ଆଳୁକୁ ଯେଉଁ ଭଜା କରି ରଖିଥିଲି ତାକୁ ଏଇଥିରେ ଦେଇଦେଲି। ଭଲ ଭାବରେ ତାକୁ ଗୋଳେଇ ପୁଣି 2 ମିନିଟ୍ ପାଇଁ ଢାଙ୍କିଦେଲି। 2 ମିନିଟ୍ ଢାଙ୍କି ହେଲା ପରେ କୋବି ଭଲ ଭାବରେ, କୋବି ଯେହେତୁ ପ୍ରଥମେ ମୁଁ ଭାଜି ଦେଇଛି, ସିଝି ଯାଇଛି, ହାଲକା ତାକୁ ଗୋଳେଇ ଦେଲି। ତାପରେ ଗରମ ପାଣି କିଛି ଦେଇ କଟା ଧଣିଆ ପତ୍ର ଦେଇ ହାଲକା ବଏଲ୍ ହେବା ପାଇଁ ତାକୁ ଛାଡ଼ିଦେଲି। ବଏଲ୍ ହେଲା ଭିତରେ ଅଟା ପଟେ ଇଏ ତାକୁ ଭଲ ଭାବରେ ଇଏ କରି ପରଟା ବେଲିଦେଲି। କଢ଼େଇ ବସି ପରଟା ତିଆରି କଲି। ପରଟା ତିଆରି ହେଲା ଭିତରେ ଅଳ୍ପ ଚିନି ଲୁଣ ଦେଇ ଅଟା ଚକଟି ରଖିଥିଲି, ତାକୁ ଘିଅ ଦେଇ ପରଟା ତିଆରି କଲି। ପରଟା ତିଆରି ପରେ କିଛି ରେଡ଼ିମିକ୍ସ ବାଲା କ୍ଷୀରି ଥିଲା, କଢ଼େଇରେ ପ୍ରଥମେ କ୍ଷୀର ଦେଇଦେଲି। ରେଡ଼ିମିକ୍ସ ବାଲା କ୍ଷୀରି ତିଆରି, ପ୍ରାୟ ଅଧ ଲିଟର କ୍ଷୀର ଦେଇଛି। କ୍ଷୀର ପ୍ୟାକେଟ୍କୁ ସବୁତକ ଦେଇ ଧୀରେ ଧୀରେ ଅଳ୍ପ ଅଳ୍ପ ଦେଇ ଗୋଳେଇ ନେଲି। କ୍ଷୀରି ଆମର ତିଆରି ହେଇଗଲା। ତାପରେ ଆମର ସେଠି ଜମ୍ମୁରେ ଯେହେତୁ ପ୍ରବଳ ଥଣ୍ଡା, ସକାଳ ହୁଏ 7:15, 7:30ରେ ସକାଳ ପୁରା ଧୂଆଁ ଦେଖାଯାଇଥାଏ। ତେଣୁ ପୁରା ସକାଳୁ ଉଠି ପୁଅକୁ ରେଡ଼ି କରିବା ପଡ଼େ ତା ସ୍କୁଲ 7:30ରେ। ତାକୁ ରେଡ଼ି କରି ତା ଟିଫିନ୍ ଏବଂ ତା ବାବା ଟିଫିନ୍ ଆଉ ତାକୁ ଖାଇବାକୁ ଦେଇ ରେଡ଼ି କଲି। ତା ପାଇଁ ଖାଇବା ଦେଇଦେଲି। ଏମିତି ଥିଲା ମୋର ଗୁରୁବାର।